ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବନେଇବା ପଣସ କଠା ଚିଲି। ପ୍ରଥମେ ପଣସକୁ ଭଲସେ ଧୋଇ ନେବା। ହଜବେଣ୍ଡ ଏମିତି ପଣସକୁ କାଟିକି ନେଇ ଆସିଥିଲେ ବଜାରରୁ। ଦେଖନ୍ତୁ, ଏଠି ପ୍ରେସରରେ କିଛି ପାଣି ଦେଇଦେଇଛି। ତାପରେ ଲୁଣ ଦେଇକି ପଣସକୁ ଆଡ଼୍ କରିଦେଲି। ତାପରେ କିଛି ହଳଦୀ ଦେଇଦେଇଛି। ପଣସକୁ ଏବେ ଟିକେ ସିଝେଇ ଦେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ପିଆଜ ଆଉ କ୍ୟାପ୍ସିକମ୍କୁ, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଏମିତି କାଟି ନେଇଛି। ଏଠି ତିନି, ଚାରି, ପାଞ୍ଚ କୋଲା ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ ଏଠି କିଛି ଅଦା ଆଉ ରସୁଣକୁ ଛେଚିକି ରଖିଛି। ଏପଟେ ଦେଖିନେବା, ଆମ ପଣସ ସିଝିଯିବଣି। ଗୋଟେରୁ କି ଦୁଇଟା ସିଟି ଦେଇଦେବେ ହାଇରେ। ଦେଖନ୍ତୁ, ପଣସ ଏପଟେ ପୁରା ସିଝି ଯାଇଛି। ମୁଁ ଏବେ କାଢ଼ି ନେଇଛି ପଣସକୁ। ଭଲସେ ସିଝି ଯାଇଛି। ବେଶୀ ବି ସିଝେଇବେନି ପଣସଟାକୁ। ବେଶୀ ସିଝିଗଲେ ପୁଣି ତେଲରେ ଆମର ଛଣା ହେଲା ବେଳେ ଆହୁରି ସିଝିଯିବ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି 2 ଚାମଚ। ଟିକେ ବଡ଼ ସାଇଜ୍ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଠି ଅଦା ରସୁଣକୁ ଛେଚିକି ରଖିଥିଲି, ଦେଇଦେବା। ତାପରେ କିଛି ଲୁଣ, ଅଳ୍ପ ଟିକେ ଫୁଡ଼୍ କଲର୍, କିଛି ଲଙ୍କା ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ମିଟ୍ ମସଲା। ଏବେ ସବୁକୁ ଭଲସେ ଗୋଳେଇ ନେବା। ମିଶିଲା ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ସବୁ ଭଲସେ ମିଶି ଯାଇଛି। ଏଠି ଦେଖନ୍ତୁ, ମୁଁ ରଖିଛି ପଣସ ଯେଉଁ ସିଝେଇଥିଲେ, ତା ପାଣିଟା ରଖିଛି। ଟିକେ ଲେମ୍ବୁ ରସ ଟିକେ ଦେଇଦେବା ଅଳ୍ପ। ଏବେ ଛାଣିବା ପାଇଁ ତେଲ ଦେଇଦେବା। ଏଠି ତେଲଟି ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ପଣସ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଭଲସେ ଫ୍ରାଏ କରିଦେବେ। ଏଇଠି ଦେଖନ୍ତୁ, ପଣସ ଗୁଡ଼ିକ ଭଲସେ ଏବେ ଫ୍ରାଏ ହେଇଗଲାଣି ଅଲରେଡ଼ି। ଭଲସେ ଲାଲ ପଡ଼ିଲା ଯାଏଁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଅଲରେଡ଼ି ହେଇ ଆସିଲାଣି, ଲାଲ ପଡ଼ିଗଲାଣି। ଭଲସେ ଫ୍ରାଏ କରିଦେଇଛି। ଏବେ ଏହାକୁ କାଢ଼ିଦେବା। ଏବେ ଆଉ କିଛି ପଣସକୁ ପୁଣି ଦେଇଦେବା। ଦୁଇ ପଟ ସାଇଡ଼୍ ଭଲସେ ଲାଲ ପଡ଼ିଲା ଯାଏଁ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ଏଠି ଭଲସେ ଲାଲ ପଡ଼ିଗଲାଣି। ଏବେ ଏହାକୁ କାଢ଼ିଦେବା। ଏବେ ତ ପଣସ ସିଜିନ୍ ଚାଲିଛି, ଖାଇବାକୁ ବି ମସ୍ତ ଲାଗିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ପଣସ ଗୁଡ଼ିକ ସବୁ ଛାଣି ହେଇସାରିଛି। ଏମିତି ବି ଆପଣମାନେ ଖାଇପାରିବେ ଚିଲି ସସ୍, ଟମାଟୋ ସସ୍ ସହିତ। ତାପରେ ଦେଖନ୍ତୁ, ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଟିକେ 2 ମିନିଟ୍ ଭାଜି ସାରିଲା ପରେ ଏଠି କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍, ପିଆଜ 2 ମିନିଟ୍, ଆଉ 2 ମିନିଟ୍ ଭାଜିଦେବେ। ତାପରେ ଏଠି କିଛି ଲୁଣ ଆଡ଼୍ କରିଦେବା। 2 ଚାମଚ ଟମାଟୋ ସସ୍ ଦେଇଦେବା। ତାପରେ ଏଠି କିଛି ଚିଲି ସସ୍ ଦେଇଦେବା। ତାପରେ ମୁଁ ଏଠି ସୋୟା ସସ୍ ଆଡ଼୍ କରିଦେଉଛି। ସବୁକୁ ଆଉ 2ରୁ 3 ମିନିଟ୍ ଆମେ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଭାଜିବେ। କମ୍ ପିଆଜ ବେଶୀ ନରମ ହେଇଗଲେ ଭଲ ଲାଗିବନି। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ପଣସକୁ ଆଡ଼୍ କରିଦେବା। ଏହାକୁ ଏବେ 1ରୁ 2 ମିନିଟ୍ ଭଲସେ ଭାଜିଦେବା, ମିଶାଇଦେବା। ପଣସ ସିଝେଇଥିଲି, ତା ପାଣି ରଖିଥିଲି, ସେଇ ପାଣିକୁ ଆଡ଼୍ କରିଦେଲି। ଏଠି ଅଳ୍ପ କିଛି ପାଣି ଆଡ଼୍ କରିକି ଆଉ 2 ମିନିଟ୍ ଭାଜିଦେବା ତାକୁ। ଭଲସେ ଏପଟ ସେପଟ ଟିକେ କରିଦେବା। ପଣସଟା ଯେହେତୁ ସିଝି ଯାଇଥିଲା, ମୋତେ ଏଠି ବେଶୀ ଟାଇମ୍ ଲାଗିଲାନି। ବହୁତ କମ୍ ଟାଇମ୍ରେ ମୋର ବନିଗଲା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ପଣସ କଠା ଚିଲି। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। Please subscribe my channel. Jay Jagannath.